ବଢ଼ି ଚାଲିଛି ଡେଙ୍ଗୁର ପ୍ରକୋପ। ବିଭିନ୍ନ ସରକାରୀ ଓ ବେସରକାରୀ ସ୍ତରରେ ସଚେତନତା ପାଇଁ ପ୍ରୟାସ ଚାଲିଛି। ଡେଙ୍ଗୁ ଜ୍ୱର ପ୍ରତିବର୍ଷ ବର୍ଷା ଦିନେ ବହୁ ଲୋକଙ୍କୁ ପ୍ରଭାବିତ କରିଥାଏ। ଏପରିକି ପ୍ରାୟ ଲୋକ ମୃତ୍ୟୁବରଣ କରିଥାନ୍ତି। ପ୍ରତିରୋଧ ଶକ୍ତି କମ୍ ଥିବା ଲୋକଙ୍କୁ ହିଁ ଡେଙ୍ଗୁ ପ୍ରଭାବିତ କରିଥାଏ। ତେଣୁ ଏହି ସମୟରେ ପ୍ରତିଟି ଲୋକ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଉଚିତ। ଚାଲନ୍ତୁ ଜାଣିବା ଏମିତି କିଛି ଖାଦ୍ୟ ଯାହା ଡେଙ୍ଗୁ ଜ୍ୱରକୁ ପ୍ରତିରୋଧ କରିପାରିବ। ଖଟା ଫଳ। ଆଣ୍ଟିଅକ୍ସିଡେଣ୍ଟରେ ଭରା ଖଟା ଫଳ। ବିଭିନ୍ନ ଖଟା ଫଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଭିଟାମିନ୍ ସି ଶ୍ୱେତ ରକ୍ତ କଣିକାର ଉତ୍ପାଦନ ବଢ଼ାଇବା ସହ ବିଭିନ୍ନ ରୋଗ ସହ ଲଢ଼ିବାକୁ ଶକ୍ତି ଦେଇଥାଏ। ପାଲଙ୍ଗ ଶାଗ। ଆଇରନରେ ଭରପୁର ପାଲଙ୍ଗ। ତେଣୁ ଶରୀରକୁ ଭରପୁର ଆଇରନ୍ ମିଳିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅଦା, ରସୁଣ। ଅଦା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଗଳା ଦରଜ କମ୍ କରିବା ସହ ଡେଙ୍ଗୁ ଜ୍ୱରର ଲକ୍ଷଣକୁ କମ୍ କରିଥାଏ। ସେହିପରି ରସୁଣ ମଧ୍ୟ ସଂକ୍ରମିତ ସହ ଲଢ଼ିବାରେ ବେଶ୍ ପାରଙ୍ଗମ। ଏଥିରେ ଆଣ୍ଟିଫଙ୍ଗସ୍ ଓ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି। ରସୁଣରେ ଥିବା ସଲଫର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଦହି ଏକ ଶକ୍ତିଶାଳୀ ପ୍ରୋବାୟୋଟିକ୍, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତେଣୁ ଇମ୍ୟୁନିଟିକୁ ବଢ଼ାଇବା ପାଇଁ ନିୟମିତ ଦିନର ଯେକୌଣସି ସମୟରେ ସତେଜ ଦହି ଖାଇପାରିବେ। ଏହା ହଜମ ପ୍ରକ୍ରିୟାରେ ସୁଧାର ଆଣେ। ଆଲମଣ୍ଡ। ଏହା ଏକ ସୁସ୍ଥ ବିକଳ୍ପ। ଆଲମଣ୍ଡରେ ଥିବା ଭିଟାମିନ୍ ଇ ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଦିନକୁ ମାତ୍ର 5-6ଟି ଆଲମଣ୍ଡ ହୃଦୟକୁ ସୁସ୍ଥ ରଖେ। ହଳଦୀକୁ ସୁବର୍ଣ୍ଣ ମସଲା ବୋଲି ମଧ୍ୟ କୁହାଯାଏ, କାରଣ ଏହା ଔଷଧୀୟ ଗୁଣରେ ଭରା। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ହଳଦୀ କେବଳ ମସଲା ଭାବରେ ନୁହେଁ, ଏହାକୁ ଅନ୍ୟ ଉପାୟରେ ମଧ୍ୟ ବ୍ୟବହାର କରିପାରିବେ, ଯେପରିକି ହଳଦୀ କ୍ଷୀର ପିଇପାରିବେ।